ଆଜି ଆନି ଏତେ ମଜା କଲା, ପୁଣି କାହିଁ କାନ୍ଦିଲା? ଆଜି ଆନିର ବାପା ଆଉ ଜେଜେବାପା ଟିକେ ବ୍ୟସ୍ତ ଥିଲେ, ତ ମୁଁ ତାକୁ 4ଟା ବେଳେ ବୁଲିବାକୁ ନେଇଗଲି। ଠିକ୍ ସେତେବେଳେ ତା ବାପା ଆସିକି ପହଞ୍ଚିଲେ। କହିଲେ, କାମ ସରିଗଲା, ଚାଲ ଟିକେ ବୁଲି ଆସିବା। ବିନା ପ୍ଲାନିଂରେ ବାହାରି ଗଲୁ ଘର ପିନ୍ଧା ଡ୍ରେସ୍ ପିନ୍ଧିକି। ଆଉ ଏଇ ଜାଗା କୋଉଟା, କଟକ ଲୋକମାନେ ଭଲସେ ଜାଣିଥିବେ। ଏତେ ଗରମକୁ ଭାବିଲୁ ଟିକେ ନଈ କୂଳରେ ପବନ ଖାଇବୁ। କିନ୍ତୁ ଗାଡ଼ିରୁ ଓହ୍ଲେଇଛୁ କି ନାହିଁ, ଷ୍ଟାର୍ଟ ହେଇଗଲା ବର୍ଷା। ଆଉ କ'ଣ କରିଥାନ୍ତୁ? ଗାଡ଼ିରେ ହିଁ ଟିକେ ଯାହା ବୁଲିବୁ। ଆନି କିନ୍ତୁ ବହୁତ ମଜା କରିଛି। ସିଏ ଫାର୍ଷ୍ଟ ଟାଇମ୍ ଗାଡ଼ିରେ ବସିକି ବର୍ଷା ଦେଖୁଥିଲା ନା, ଭାବୁଛି ଏତେ ସାରା ପାଣି କୋଉଠି ଆସିଲା। ଆଗେ ବର୍ଷା ଛେଚିଲେ ହିଁ ଗାଡ଼ି ବାହାର କରିକି ଆମେ ଲଙ୍ଗ ଡ୍ରାଇଭ୍ରେ ଯାଉ। ଏବେ ପରିବାରରେ ବ୍ୟସ୍ତ ରହିକି ସେଗୁଡ଼ା ପୁରା ଭୁଲି ଯାଇଥିଲୁ। ଆଜି ଯାହା ଅଚାନକ ବର୍ଷାରେ ସେଗୁଡ଼ା ମନେ ପଡ଼ିଗଲା। ବିନା ପ୍ଲାନିଂରେ ବୁଲିବା ସବୁଠୁ ଭଲ ହେଇଥାଏ, ନୁହେଁ କି? ଆଉ ଆଜି ତ ଆମ ସାଙ୍ଗେ ଆନି ବି ଅଛି, ତେଣୁ ଆଜିର ଏଇ ପାଗଟା ଟିକେ ବେଶୀ ହିଁ ଭଲ ଲାଗୁଥିଲା। କିନ୍ତୁ ଅଳ୍ପ ଟାଇମ୍ରେ ଆମକୁ ଫେରିବାକୁ ପଡ଼ିଲା, କାହିଁକି ନା ଆଜି ଆନିକୁ ଗୋଟେ ଭ୍ୟାକ୍ସିନ୍ ଲାଗିବାର ଥିଲା। ଡକ୍ଟର ବି ଘରକୁ ଆସି ଯାଇଥିଲେ, ଯିଏ ହେଉଛନ୍ତି ହଜବେଣ୍ଡଙ୍କ ସାଙ୍ଗ। ସିଏ ବହୁତ ଭୁଲେଇ ଭୁଲେଇକି ଆନିକୁ ଇଞ୍ଜେକ୍ସନ୍ ଦେଲେ। ମୁଁ ଟିଭି ବି ଲଗେଇଥିଲି, କିନ୍ତୁ ଇଞ୍ଜେକ୍ସନର କାଟିବାଟା କ'ଣ କମିଯିବ? ଆଗ ମଜା କରୁଥିଲା ଆଉ ଏବେ କାନ୍ଦ। କିନ୍ତୁ ବେଶୀ ଟାଇମ୍ ନୁହେଁ, ଅଳ୍ପ ସମୟରେ ସବୁ ଭୁଲିଗଲା। ଆଉ ତାପରେ ଯାଇକି ଜେଜେମାଙ୍କୁ ଅଟା ଚକଟାରେ ହେଲ୍ପ କଲା।